ନାରାହାଣ୍ଡି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଦୀର୍ଘ 56 ବର୍ଷ ପରେ ଏହି ଉତ୍ସବଟା ହେଲା। ବିଶେଷ କରି ଆମର ବିଦ୍ୟାଳୟ ବର୍ତ୍ତମାନ ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି ଏବଂ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟର କମିଟି, ଗାଁବାଲା ସମସ୍ତଙ୍କର ସହଯୋଗରେ ସୁନ୍ଦର ଭାବରେ ଆୟୋଜିତ ହୋଇଛି। ପିଲାମାନେ ମଧ୍ୟ ବହୁତ ଖୁସିରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି ଏବଂ ଖୁବ୍ ସୁନ୍ଦର ଭାବରେ ଚାଲିଛି। ମୋ ନାଁ କାଳୀପ୍ରସାଦ ବେହେରା। ମୁଁ ଏଇ ନାରାହାଣ୍ଡି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟ କରି ଆସୁଛି। ମୁଁ ଏହି ବିଦ୍ୟାଳୟକୁ ମାତ୍ର 4 ବର୍ଷ ହେଲା ଆସିଅଛି। ଏହି ବିଦ୍ୟାଳୟଟି ଆରମ୍ଭ ହେଇକି ପାଖାପାଖି 7 ଦଶନ୍ଧି ହେଲା। ଏହି 7 ଦଶନ୍ଧି ଭିତରେ କେବେ ବି ବାର୍ଷିକ ଉତ୍ସବ ହେଇନଥିଲା। ଆମ ସହକର୍ମୀଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ଆମ ବିଦ୍ୟାଳୟରେ ଗୋଟେ ବାର୍ଷିକ ଉତ୍ସବ ପାଳନ କରିବା ପାଇଁ। ଜାଗାର ଅଭାବ ଏଇ ଦୃଷ୍ଟିରୁ ଆମେ କରିପାରୁନଥିଲୁ। ଗ୍ରାମବାସୀଙ୍କର ସହାୟତା, ଆମର SMC କମିଟିମାନଙ୍କର ସହଯୋଗ ଏବଂ ଆଉ ପାଖ ଅଞ୍ଚଳର ଶିକ୍ଷକମାନଙ୍କର ସହଯୋଗରେ ଆଜି ଏକ ସୁନ୍ଦର ଭାବେ ବାର୍ଷିକ ଉତ୍ସବ ପାଳନ କରିପାରୁଛୁ। ଏହା ଆମର ସହକର୍ମୀ ଏବଂ ଗ୍ରାମବାସୀଙ୍କ ଉଦ୍ୟମରେ ଏସବୁ ସଫଳତା ହେଇପାରିଛି। ଆଜି ଆମର ଏହି ବିଦ୍ୟାଳୟର ବାର୍ଷିକ ଉତ୍ସବ ଅତି ଚମତ୍କାର। ଏହି କାର୍ଯ୍ୟକ୍ରମ ଇଚ୍ଛା ଥିଲେ ସବୁ ଅସାଧ୍ୟକୁ ସାଧନ କରି ହୁଏ, ଏଇଟାକୁ ପ୍ରତିପାଦନ କରିଛନ୍ତି ଆମର ପ୍ରଧାନ ଶିକ୍ଷକ ମହୋଦୟ କାଳୀ ବେହେରା। ଏତେ କମ୍ ଜାଗା ଥିବା ସତ୍ତ୍ୱେ ଏତେ ସୁନ୍ଦର ଭବ୍ୟ କାର୍ଯ୍ୟକ୍ରମ। ଏମିତି କାର୍ଯ୍ୟକ୍ରମ ତ ସବୁ ଅନୁଷ୍ଠାନରେ ହେବା କଥା। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସାହାଯ୍ୟ ସହଯୋଗ ଅତୁଳନୀୟ। ବହୁତ ସୁନ୍ଦର ଛାତ୍ରଛାତ୍ରୀ ସେ ଗଢ଼ି ଚାଲିଛନ୍ତି। ମୋତେ ବାର୍ଷିକ ବିବରଣୀ ସେ ଯେଉଁ ପାଠ କରୁଥିଲେ, ସେଇଟା ଶୁଣିଲା ପରେ ମୁଁ ଆତ୍ମବିଭୋର ହେଇ ପଡ଼ିଥିଲି। ସବୁ କ୍ଷେତ୍ରରେ ପୁରସ୍କାର ପାଇଛନ୍ତି, ସବୁ କ୍ଷେତ୍ରରେ ଛାତ୍ରଛାତ୍ରୀ ଉନ୍ନତି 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 ହେଇଛନ୍ତି, ପୁରସ୍କାର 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 ପାଇଛନ୍ତି। ଏଇଟା ଶୁଣିଲା ପରେ ଅତ୍ୟନ୍ତ ମୋତେ ଖୁସି ଲାଗିଲା। ବହୁତ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ, ଏତେ ସୁନ୍ଦର ଏ ପଲ୍ଲୀ ଗାଁରେ ବି ଏତେ ସୁନ୍ଦର ନାଚ ସବୁ ପରିବେଷଣ କରୁଛନ୍ତି। ସବୁ ଛାତ୍ର ଛାତ୍ରୀ ଆକ୍ଟିଭ ହେଇକିରି ଅଛନ୍ତି। ଯେତେ ପ୍ରଶ୍ନ ପଚାରିଲେ ସବୁ ଉତ୍ତର ସେମାନେ ଦେଉଛନ୍ତି। ମୋତେ ଅତ୍ୟନ୍ତ ଖୁସି ଲାଗିଲା। ମନଛୁଆଁ କାର୍ଯ୍ୟକ୍ରମଟେ ହେଇଛି। ଏମିତି କାର୍ଯ୍ୟକ୍ରମ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ନିଜ ବିଦ୍ୟାଳୟରେ କରିବା ନିହାତି ଆବଶ୍ୟକ ହେଇଛି। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ଉପରେ ଗୋଟିଏ ବହୁତ ବଢ଼ିଆ ପ୍ରଭାବ ପଡ଼ିବ ଆଉ ଏ ବିଦ୍ୟାଳୟର ଯେତେ ସବୁ ଅଭାବ ଅଛି, ସେଇ ଅଭାବ ପୂରଣ ପାଇଁ ମୁଁ ଆମର ମାନନୀୟ ସାଂସଦ ଶ୍ରୀଯୁକ୍ତ ବଳଭଦ୍ର ମାଝୀ ଏବଂ ବିଧାୟକ ଶ୍ରୀଯୁକ୍ତ ରୂପୁ ଭତ୍ରାଙ୍କୁ ଦୃଷ୍ଟି ଆକର୍ଷଣ କରିବି। ତାଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଆପ୍ରାଣ ଚେଷ୍ଟା କରିବି। ଜୟ ଜଗନ୍ନାଥ।